ଖାଉଟି ବ୍ୟାପାର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ବିଜେଡି ସାଂସଦମାନଙ୍କର ଏ ଦାବିପତ୍ର ପରେ ବଡ଼ ପ୍ରଶ୍ନ। ବିଜେଡିର ଚିନ୍ତା କାହା ପାଇଁ, ଚାଷୀଙ୍କ ପାଇଁ ନା ମିଲରଙ୍କ ପାଇଁ, କାହା ସ୍ୱାର୍ଥ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି। ବଳକା ଉଷୁନା ଚାଉଳ ଉଠାଇବା ଦାବି ପଛରେ ମିଲରଙ୍କ ପିସିକି। ପୁଣି ଥରେ ଜୋର ଧରିଛି ଉଷୁନା ଚାଉଳ ରାଜନୀତି। ଆଜି ବିଜେଡି ସାଂସଦମାନେ ଭେଟିଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ। ନଜର ପକାନ୍ତୁ ବିଜେଡିର ଏ ଦାବିପତ୍ର ଉପରେ, ଯେଉଁଥିରେ ଉଲ୍ଲେଖ ରହିଛି 2021-22 ଖରିଫରେ ରାଜ୍ୟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତା ଭିତରୁ ପ୍ରାୟ 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବଳକା ରହିବ ବୋଲି ଏଥିରେ ରହିଛି ଉଲ୍ଲେଖ। ଏହି 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ଉଠାଉ ବୋଲି ଦାବି କରିଛି ବିଜେଡି। ବିଜେଡିର ଏ ଦାବିକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର ଚାଷୀ ସରକାରଙ୍କୁ ଧାନ ବିକ୍ରି କରିଥାନ୍ତି, ଚାଉଳ ନୁହେଁ। ମିଲର୍ସମାନେ ଏହାକୁ ବଏଲ କରି ଚାଉଳ କରନ୍ତି। ମାତ୍ର ଏଠି ଚାଉଳ ପ୍ରସଙ୍ଗ ଉଠାଇ ଚାଷୀଙ୍କୁ କାହିଁକି ଭ୍ରମିତ କରୁଛନ୍ତି ସରକାର? ଦାବିପତ୍ରରେ 10 ଲକ୍ଷ ଚାଷୀ ପ୍ରଭାବିତ ହେବେ ବୋଲି ଉଲ୍ଲେଖ ରହିଛି। ଚାଷୀ କିଭଳି ପ୍ରଭାବିତ ହେବେ? କାହିଁକି ମିଲର୍ମାନେ ଉଷୁନା ବଦଳରେ ଅରୁଆ ଚାଉଳ କରୁନାହାନ୍ତି? ଯଦି ପ୍ରକୃତରେ ସରକାରଙ୍କ ଆନ୍ତରିକତା ଅଛି, ତେବେ ମିଲର୍ସମାନଙ୍କ ଜରିଆରେ ଚାହିଦା ମୁତାବକ ଅରୁଆ ଚାଉଳ ଯୋଗାଇ ଅଧିକ ଟଙ୍କା ଆଣିବାରେ ଅସୁବିଧା କେଉଁଠି? ଅରୁଆ ଉଷୁନା ଚାଉଳ ଯେଉଁ ପ୍ରସଙ୍ଗ ବିଜୁ ଜନତା ଦଳ ଉଠେଇକି ଧାନ କିଣା ବିକାରେ ଯେଉଁ ଲୁଟ୍ କରୁଛି, 8 କେଜି 10 କେଜି କଟିନି ଛଟିନି ହେଉଛି, ଓଡ଼ିଶାର ଚାଷୀ ଅସନ୍ତୋଷ ଅଛନ୍ତି। ବସ୍ତାର ପଇସା, ଅଖାର ପଇସା, ସୁତିନିର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ଯେଉଁଟା କେନ୍ଦ୍ର ସରକାର ମୋଦି ସରକାର ଦେଉଛି ଚାଷୀଙ୍କୁ ଦେବା ପାଇଁ, ମିଲର୍ସମାନେ ଲୁଟ୍ କରୁଛନ୍ତି। ସେ ପଇସା ବି ଚାଷୀଙ୍କୁ ଦେଉନାହାନ୍ତି। 10 ବର୍ଷ ଭିତରେ 2200 କୋଟି ଟଙ୍କା ଲୁଟ୍ ହୋଇଗଲା, ସେ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି? ସେମାନେ ଅରୁଆ ଆଉ ଉଷୁନା ଉଭୟ ଅଲଗା ଅଲଗା ରେଟ୍ରେ କିଣିବା, ଏଇଟା ନିହାତି ଆମ ପ୍ରତି ଗୋଟେ ନିହାତି ଆମକୁ ଜାଣିଶୁଣି ଆମକୁ ଚାଷୀ ଭାଇମାନଙ୍କୁ କୁଠାରଘାତ କରିବା ପାଇଁ, ଆମ ଚାଷୀ ଭାଇମାନଙ୍କୁ ହଇରାଣ କରିବା ପାଇଁ ସରକାରଙ୍କର ଏ ନିଷ୍ପତ୍ତି ମୋତେ ଲାଗୁଛି। ସରକାର ଯେଉଁଟା କରୁଛନ୍ତି ଠିକ୍ କରୁନାହାନ୍ତି। ଆମ ହଇରାଣ କରିବା ପାଇଁ ଚାଷୀ କରିବାକୁ ଚାହୁଁଛନ୍ତି, ନିଜ MSCରେ ଯେଉଁଟା କରିବାକୁ ଚାହୁଁଛ ଅରୁଆ ଉଷୁନା, ଆମର ଚାଷୀକୁଳ ତ ଯାହା ହେଉଛି, ଆମେ ତ ଯେଉଁ ବଡ଼ ହଇରାଣ ହେଉଛୁ, କି ସେଟା ଏଇଟା କରିବାଟା ଠିକ୍ ହେଉନି ସରକାରଙ୍କର। ଚାଷୀ କେବେ ବି ଉଷୁନା ଡାଇରେକ୍ଟ ନିଜେ କ୍ଷେତ ଉପାର୍ଜନ କରିକରି ନେଇ ଦିଏ, ସେ ଯେନ୍ ଧାନ ଦେସି ସେଟା ଯଦି ଆମେ ଜେନେରାଲି ଯଦି ମାନେ ପ୍ରୋସେସିଂ କର୍ମା କୁଟାମା ବଲେ ସେଟା ଅରୁଆ ହିଁ ହେସି। ଆଉ ମିଲ୍କେ ଗଲା ପରେ ଧାନ ମିଲ୍ରେ ସବୁ ଆମର ଓଡ଼ିଶାରେ ମାନେ ଜେନେରାଲି ସବୁ ଆମର ଉଷୁନା ମିଲ୍ ହିଁ ଅଛି, ତ ଅରୁଆ ମିଲ୍ ପ୍ଲାଣ୍ଟ କରୁ, ରାଜ୍ୟ ସରକାର ପ୍ରୋତ୍ସାହନ କରୁ, ତାପରେ ଯେନ୍ଟା ସମସ୍ୟା ଅଛି ସମାଧାନ କରୁ। ବିଜେଡିର ଚାଷୀଙ୍କ ପ୍ରତି ନୁହେଁ, ମିଲରଙ୍କ ପ୍ରତି ଏ ଦରଦ ଚାଷୀଙ୍କୁ ଭ୍ରମିତ ପଛର ଷଡ଼ଯନ୍ତ୍ର ଆସିଛି ସାମ୍ନାକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।